ଶୁଣନ୍ତୁ, ମୁଁ ତ ଏମିତି ତ ନୁହେଁ ଯେ ଆକ୍ସନ୍ ନେବା ପାଇଁ ନାହିଁ। ମୋର କାମ ହେଲା ତଦନ୍ତ କରି ରିପୋର୍ଟ ଦେବା। ତେଣୁ ଆମେ ଜଣେଇବୁ, ଆମର ହାୟର କୋର୍ଟରେ ଜଣେଇବୁ। କଲେକ୍ଟର ସାର୍ ହେରିକା ଅଛନ୍ତି, ତାର ନିଷ୍ପତ୍ତି ନେବେ। କ'ଣ ହେବ କ'ଣ ନାହିଁ, ଆପଣମାନେ ଆଗାମୀ ଦିନରେ ଦେଖିବେ। ଚିହ୍ନଟେ ବସିଛି, ତାକୁ ତ କେହି ଅସ୍ୱୀକାର ବି କରିପାରିବେନି, ବୁଝିପାରୁଛନ୍ତି? ଶୁଣନ୍ତୁ, ଚିହ୍ନଟା ତ ନିହାତି କହୁଛି। ପିଲାମାନେ ତ ତାଙ୍କୁ ପଚାରିଲା ପରେ ଚାରି ପାଞ୍ଚ ଥର, ଫାଷ୍ଟ ତ ସେମାନେ କିଛି କହୁନଥିଲେ, ଚାରି ପାଞ୍ଚ ଥର ପଚାରିଲା ପରେ, ହଁ ସାର୍, ଆମେ ସ୍କୁଲ ଆୱାରରେ ଯେତେବେଳେ ହଷ୍ଟେଲରେ ରହିଥିଲେ, ଯେଉଁଟା ସାର୍ ବିରକ୍ତ ହେଇକିରି ଆମକୁ ଇଏ କରିଛନ୍ତି। କେଉଁ କେଉଁ ପିଲା ନାଁରେ ଆମେ ତ ନିଶ୍ଚୟ, ଯଦି କିଛି ଗୋଟେ ପିଲା ଆବସେଣ୍ଟ ରହୁଛନ୍ତି, ଲଙ୍ଗ୍ ଆବସେଣ୍ଟ ରହୁଛନ୍ତି, ତାର ଆମେ କାରଣ ଜାଣିବୁ। କାରଣ ଜାଣିବୁ, ତାପରେ କ'ଣ ତା ପ୍ରତି ପଦକ୍ଷେପ ନିଆହେବ, ଆମେ ଚିନ୍ତା କରିବା। ଆପଣ ସେଇଟା ଦେଖନ୍ତୁ, ଟିକେ ଆଗରୁ ବି ମୁଁ ସେଇଟା କହୁଥିଲି, ଏବେ ବି କହୁଛି। ଯେହେତୁ ଛାତ୍ରକୁ ଯିଏ ମାଡ଼ ମାରିଛନ୍ତି, ସିଏ ଆମ ବିଭାଗୀୟ ଶିକ୍ଷକ ନୁହନ୍ତି। ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷକ ଏଠି ଏନଗେଜ୍ ହେଇଛନ୍ତି। ସେ ଧନ୍ଦାମୂଳକ ଶିକ୍ଷକ ରହୁଛନ୍ତି, ଯେଉଁଟା ଆପଣ ଜାଣିଛନ୍ତି, ଭୋକେସନାଲ୍ ଟିଚର୍ ଅଛନ୍ତି। ତେଣୁ ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ କ'ଣ ହେବ, ସେଇଟା ମୁଁ କହିପାରିବି। ଆଉ ମୋର କାମ ହେଲା ତଦନ୍ତ କରିକିରି ରିପୋର୍ଟଟା ଦେବା। ରିପୋର୍ଟ ଦେଇ ସାରିଲା ପରେ ସାର୍ ଯାହା ଡିସିସନ୍ ନେବେ ଆଉ। Thank you. Patnagarh ବ୍ଲକର ବନେଇମୁଣ୍ଡା ଆଶ୍ରମରୁ ସାତ ଜଣ ଛାତ୍ର ପଲେଇ ଯାଇଥିଲେ। ପଲେଇ ଯିବାର କାରଣ ହେଲା, ସେବାଶ୍ରମରେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଅବହେଳା। ଇନ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ପ୍ରତି ଅମାନୁଷିକ ଅତ୍ୟାଚାର ଏବଂ ଖାଇବାର ପିଇବାରେ ଠିକ୍ ହିସାବରେ ନି ଦେବାର, ଯାହା ବି ସରକାରୀ ଅନୁଦାନ ଅଛି ହରିଲୁଟ୍ କରୁଛନ୍। ସେଥିର୍ଲାଗି ଛାତ୍ରମାନେ ବାଧ୍ୟ ହେଇକରି ବାଡ଼ା ଡେକିରି ପଲଉଛନ୍। ଏଟାକି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ। ଆଜି ଡି ଡବ୍ଲ୍ୟୁ ଆସିଥିଲେ। ଆମେ ଡି ଡବ୍ଲ୍ୟୁକେ ଗୋଟେ ତାଙ୍କର ଥ୍ରୋରୁ ଜିଲ୍ଲାପାଳଙ୍କୁ ଗୋଟେ ଦାୟୀପତ୍ର ଦେଇଛୁ, ଯେନ୍ ଦାୟୀପତ୍ର କି ଇନର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍, ତାହାକୁ ବହିଷ୍କାର ଏବଂ ଯେନ୍ ପଲେଇ ଯିବାର ଘଟଣାରେ ଯେନ୍ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ଅଛନ୍, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେବାଶ୍ରମରେ ଯେନ୍ ଭଳିଆ ଅବହେଳା କରୁଛନ୍, ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ସେବାଶ୍ରମର ଭିତ୍ତିଭୂମି ଭଲ୍ ସ୍ଥାପନ କରବାର୍ ଲାଗି ଦାୟୀପତ୍ର ଦେଇଛୁ। ଯଦି ଡି ଡବ୍ଲ୍ୟୁ କିମ୍ବା ଜିଲ୍ଲାପାଳ ଏତାର ପ୍ରତି ଦୃଢ଼ ପ୍ରଧାନ ଶିକ୍ଷକ ଏତ୍ରୀ କିମ୍ବା ଯେନ୍ ସମ୍ପୃକ୍ତ ମାଡ଼ ହେଇଥିବା ଶିକ୍ଷକମାନଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନେଇ କଲେ, ଆଗାମୀ ଦିନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ଭଳି ଆନ୍ଦୋଳନ କରବା, ସେଥିର୍ଲାଗି ଏନ ପାଟନାଗଡ଼ W, A D W, D W, ଜିଲ୍ଲାପାଳ ବଲାଙ୍ଗୀର ଦାୟୀ ରହିବେ। ଟିଚର୍ର ବି ଅଭାବ ରହୁଛି। ପଢ଼ାପଢ଼ି ଉପରେ ବହୁତ ଡିପେଣ୍ଡ, ମାନେ ପ୍ରଭାବ ପଡ଼ୁଛି। ଟିଚର୍ର ଏବେ ଅଭାବ ଅଛନ୍। ଏବେ ତ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ ହେଲେ। ଆଉ ଇନର ଯେନ୍ ମାନେ ବ୍ୟବସ୍ଥାଟା ଟିକେ ବି ଠିକ୍ ନାଇଁନ। ତାପରେ ପାହାଚ, ମାନେ ଆମର ଯେନ୍ ଭାଡ଼ାଟା ବହୁତ ସଂକୀର୍ଣ୍ଣ ଅଛେ, ମାନେ ଉଚ୍ଚାରେ ବହୁତ କମ୍ ଅଛେ। ଆଉ ସେଥିଲାଗି ପିଲାମାନେ ଦେଇକିରି ପଲଉଛନ୍। ଆମର ଯେନ୍ ମାନେ ମାଡ଼ ହେବାଟା ଆକ୍ଚୁଆଲି କାହାର ଭୁଲ ଯେଟା ତ ଆଜ୍ଞା ବି କହିଲେ। ଆଉ ଇନର ବ୍ୟବସ୍ଥା ଠିକ୍ କରବାର୍ ଲାଗି ଆମେ ଡି ଡବ୍ଲ୍ୟୁ ଆଜ୍ଞା ଦାବିପତ୍ର ଦେଇଛନ୍ ଆସିକିରି ଜିଲ୍ଲା ସଂଘ ବାଲେ। ଆଜି ତଦନ୍ତ କରି ଆସିଥିଲେ, କାଣା କହୁଥିଲେ? ସ୍ତର ମୋତେ ତ କିଛି ନି ଜଣେଇ ଆସିଲେ ଡି ଡବ୍ଲ୍ୟୁ ଆଜ୍ଞା। ବାକି ମୋତେ ଡାକବାର କଥା, ମୋତେ ବି ମାନେ ଅବହେଳା କରିଦେଉଛନ୍, ଛାଡ଼ି ଦେଇଛନ୍। କମିଟିକି ଆକ୍ଚୁଆଲି ଡାକବାର କଥା।